ପରିବା ଭିତରେ ଯେଉଁ ଛୁଟି ହୁଏ ସେଇଥିରେ ମୁଁ ମଗେଇଥାଏ, ନିଜେ ଲେଖେ ଚିଠି ଗୁଡ଼ାକ, ଲେଖିକି ରିପ୍ଲାଏ ତା ଭିତରେ ଦିଏ, ଏନଭଲପ୍ ଆଉ ଗୋଟେ ଦିଏ, ଦେଇ ସାରିଲା ପରେ ତାପରେ ସେଟାକୁ ପୋଷ୍ଟ କରିଦିଏ, ଲେଖିକି ଚିଠି ଲେଖିକି ପୋଷ୍ଟ କରିଦିଏ, ତାପରେ ସେମାନେ ରିପ୍ଲାଏ ଦିଅନ୍ତି ଆଉ। ପ୍ରଥମେ ହେମା ମାଳିନୀଙ୍କୁ ଦେଇଥିଲି, ବହୁତ ଖୁସି ଲାଗୁଛି, ମାନେ ମୁଁ ଭାବିନଥିଲି ଏମିତି ଏଠି ଏମିତି ଲଗା ହେବ କି ସମସ୍ତେ ଦେଖିବେ ଜାଣିବେ, ସେଟା ଭାବିନଥିଲି, ବହୁତ ଖୁସି ଲାଗୁଛି। ନା ନା, ସେ ମେଟ୍ରିକ ପରୀକ୍ଷା ଦେବା ଛୁଟି ଯେଉଁ ଦେଢ଼ ମାସ ହୁଏ ସେଇ ସମୟର ଯାହା ମଗେଇଥିଲି। ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସାମ୍ବାଦିକତା କ୍ଷେତ୍ରରେ IIMC ଏବଂ ସେଠାରେ ଆଜି ଫିଲ୍ମି ଚକର ଉପରେ ଯେଉଁ ଆଲୋଚନା ଚକ୍ରଟି ଅନୁଷ୍ଠିତ ହୋଇଛି ସେଥିରେ ମୁଁ ଯୋଗଦାନ କରିଥିଲି, ଏବଂ ବିଶେଷ ଭାବରେ ଜଣେ ଷ୍ଟାର ପାଇଁ ଷ୍ଟାର୍ଡମ୍ର କ'ଣ ଭ୍ୟାଲ୍ୟୁ ରହିଛି ଏବଂ ସୋସାଇଟି ପାଇଁ ଷ୍ଟାର୍ଡମ୍ କ'ଣ ଏବଂ ଫ୍ୟାନ୍ସମାନେ କିଭଳି ଭାବରେ ଗୋଟେ ଷ୍ଟାର ଲାଇଫକୁ ପରିବର୍ତ୍ତନ କରନ୍ତି ସେ ବିଷୟରେ ମୁଁ ଆଲୋକପାତ କରିଥିଲି। ଜର୍ଣ୍ଣାଲିଜିମ୍ ସାମ୍ବାଦିକତାର ପାଠ ଯେତେବେଳେ ପଢ଼ାଯାଏ ସେତେବେଳେ ଆମ ଆଖିରେ ଆସେ ଯେ ନ୍ୟୁଜ୍ର କଥା, ଆମ ଆଖିରେ ଆସେ ରିପୋର୍ଟିଂର କଥା, ପ୍ରାୟତଃ କେହି ସିନେମାକୁ ଏହା ସାଙ୍ଗରେ ଛନ୍ଦନ୍ତି ନାହିଁ, ବାନ୍ଧନ୍ତି ନାହିଁ। କିନ୍ତୁ ଆଜି ଗୋଟିଏ କଥା, ଏଇ ଯେଉଁ ଷ୍ଟାରଡମ୍ର କଥା କୁହାଯାଉଛି, ଯାହା ଏ ବର୍ଷ IIMC ଢେଙ୍କାନାଳର ଟପିକ୍ ଅଛି, ସେ ଷ୍ଟାରଡମ୍ର କଥା କୁହାଯାଉ, ସେଲିବ୍ରିଟିର କଥା କୁହାଯାଉ, ଯେଉଁଗୁଡ଼ା ଷ୍ଟାଟସ୍ ଦେଇଛନ୍ତି ସେଟା କରେଇଛି କିଏ? ସେଇଟା କେବଳ ଜର୍ଣ୍ଣାଲିଜିମ୍ ପାଠ ପଢ଼ୁଥିବା ବ୍ୟକ୍ତି ବା ଜର୍ଣ୍ଣାଲିଷ୍ଟମାନେ ହିଁ କରନ୍ତି। ଜଣେ ସାଧାରଣ ଅଭିନେତା ଅଭିନେତ୍ରୀକୁ ଷ୍ଟାର ବନାଇବା ପଛରେ ତାଙ୍କରି ହିଁ ହାତ ଥାଏ, ସେଇମାନେ ହିଁ କରନ୍ତି। ଓଡ଼ିଶାରେ ଗୋଟେ ଅଦ୍ଭୁତ ଅବସ୍ଥା ବର୍ତ୍ତମାନ ଯେ ଆମର ସିନେମା ଜର୍ଣ୍ଣାଲିଜିମ୍ ବହୁତ କମ୍ ଏଠି, ତେଣୁ ମୁଁ ତ ଅନୁରୋଧ କରିବାକୁ ଆସିଥିଲି, ଠିଆ ହେବାକୁ ଆସିଥିଲି, କହିବାକୁ ଆସିଥିଲି ଯେ ଯଦି ଏଇ ପିଲାମାନଙ୍କ ଭିତରୁ କିଛି ସେଇ ଦିଗରେ ଇଣ୍ଟରେଷ୍ଟେଡ଼୍ ହୁଅନ୍ତେ ତାହେଲେ ବହୁତ କଥା ହୁଅନ୍ତା। ଏବଂ ମୃଣାଳ ସାର୍ ସେଇଟାକୁ ସଫଳ କରାଇ ଦେଇଛନ୍ତି, ସେ ଭିତରେ ସେ ଗୁଞ୍ଜରଣଟି ସୃଷ୍ଟି କରାଇ ଦେଇଛନ୍ତି ଯେ ୟା ମାଧ୍ୟମରେ ମଧ୍ୟ କ୍ୟାରିୟର୍ କରିହୁଏ, ୟା ମାଧ୍ୟମରେ ମଧ୍ୟ ଆଗକୁ ବଢ଼ିହୁଏ ପାଠ ପଢ଼ିକି, ଜର୍ଣ୍ଣାଲିଜିମ୍ ପାଠ ପଢ଼ିକିରି। ତେଣୁ ଆଜି ଯେଉଁ ଫିଲ୍ମ ଚକର କଥା ଆମେ ଏଠି ଆଲୋଚନା କରୁଛୁ, ବହୁତ କଥା ଚିନ୍ତା କରାଯାଇଛି ଏବଂ OFDC ସାଙ୍ଗରେ ଯୋଡ଼ି ହୋଇକରି ଅନେକ ଗୁଡ଼ିଏ କଥା ମୁଁ ଆଜି ସେ ପ୍ରସ୍ତାବ ବିଷୟରେ ଆଲୋଚନା ମଧ୍ୟ କରୁଥିଲି। ସେମାନେ ନେକ୍ସଟ ଇୟର୍ ଯେଉଁ ଥିମ୍ ରଖିଛନ୍ତି ଇଣ୍ଡିଜିନିୟସ୍ ଫିଲ୍ମସ୍, ଯେଉଁଗୁଡ଼ାକ ଆମର ଭାଷା, ଅନ୍ୟାନ୍ୟ ଭାଷା, ଓଡ଼ିଶା ଭିତରେ ଥିବା ଅନ୍ୟାନ୍ୟ ଭାଷା ବା ଓଡ଼ିଶା ବାହାରେ ଥିବା ଭାଷା, ବିଶେଷ କରିକି ଆମର ଜନଜାତିଙ୍କର ଭାଷାକୁ ନେଇକି ଯେଉଁ ସିନେମାମାନେ ତିଆରି ହେଉଛି ତାହା ହେଉଛି ତାଙ୍କର ନେକ୍ସଟ ଇୟର୍ ଟପିକ୍। ଏଇ ଗୋଟେ ଚମତ୍କାର କଥା, ଏବଂ ଆମେ OFDC ତରଫରୁ ଯାହା ସାହାଯ୍ୟର ଆବଶ୍ୟକତା ଅଛି ଆମେ ସେଇଟା କରିବୁ ବୋଲି ତାଙ୍କୁ କହିଛି, ମୁଁ ପ୍ରତିଶ୍ରୁତି ଦେଇଛି। ଜଏଣ୍ଟ ଭେଞ୍ଚର ହେବାର ଆବଶ୍ୟକତା ଅଛି, ଏକାଠି ମିଶିକି ଆଗେଇଲେ ବହୁତ ବଡ଼ କଥା ହୋଇପାରିବ। IIMC ଢେଙ୍କାନାଳ ତରଫରୁ ଯେଉଁ ଫିଲ୍ମ ଚକର ଆଜି ଚତୁର୍ଥ ସଂସ୍କରଣ, ଏଥିରେ ଆମର ସମସ୍ତ ନାମୀଦାମୀ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାର ଏବଂ ଯିଏକି ପ୍ରଡ୍ୟୁସର ସମସ୍ତେ ରହିଥିଲେ, ଡାଇରେକ୍ଟର, ଏବଂ ଧନ୍ୟବାଦ ଦେବି IIMC ଅନୁଷ୍ଠାନକୁ ଏବଂ ମୃଣାଳ ସେଟ୍ଟୀଜୀ ଅଛନ୍ତି। ବାସ୍ତବିକ ଯେତିକି ଆମର ଆଜି ଥିଲା ଟପିକ୍ ଷ୍ଟାରଡମ୍ ଉପରେ, ଚଳଚ୍ଚିତ୍ର ହେଉଛି ଏମିତି ମାଧ୍ୟମ ସମାଜକୁ ପରିବର୍ତ୍ତନ କରିବାର ମାଧ୍ୟମ, ସମାଜର ଯେଉଁକୁ କିଭଳି ଗତିଶୀଳ କରାଯିବ, କୁସଂସ୍କାର କେମିତି ତାକୁ ଦୂରୀଭୂତ କରାଯିବ, ଏବଂ ଫିଲ୍ମ ହେଉଛି ଗୋଟେ ମିଡ଼ିୟମ୍ ଯେଉଁଟାକି ଗୋଟେ ସମାଜକୁ ପରିବର୍ତ୍ତନ କରିବାର। ତେଣୁ ଆଜି ଯେଉଁ ଆମେ ଦେଖିଲୁ ବିଭିନ୍ନ ତାଙ୍କର ମ୍ୟୁଜିୟମ୍ ଦେଖିଲୁ, ପୁରୁଣା ସମୟରେ ଯେତିକି ଚଳଚ୍ଚିତ୍ର ଜଗତରେ ବା ଗୋଟେ ହିନ୍ଦୀ ହଉ ଓଡ଼ିଆ ହଉ ଯେତିକି ଥିଲା ତାକୁ ମଧ୍ୟ ସେମାନେ ଶୋକେସ୍ କରିଛନ୍ତି। ଡେଫିନେଟଲି ଏଭଳି ଆମର ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟସ୍ମାନେ IIMC ସେମାନେ ଆ ଭିତରେ ଦ୍ୱାରା ପ୍ରଭାବିତ ହେବେ, ଆଉ ନିଶ୍ଚିତ ଭାବରେ ସେମାନେ ସମାଜକୁ ଦେଖେଇଦେବେ ଯେ ପରିବର୍ତ୍ତନର ଧାରାକୁ ଦେଖେଇଦେବେ ଏବଂ କିଭଳି ଟ୍ରାନ୍ସଫର୍ମେସନ୍ ହୋଇପାରିବ, ସମାଜ ପୂର୍ବରୁ କେଉଁଠି ଥିଲା ଏବେ କେଉଁଠି ଆସିଛି, ଆମେ ପୂର୍ବରୁ କେମିତି ଥିଲୁ ଏବେ କ'ଣ ଅଛି, ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପୂର୍ବରୁ କ'ଣ ଥିଲା ଏବେ କ'ଣ ଅଛି, ଏଇଟା ହେଉଛି ଟ୍ରାନ୍ସଫର୍ମେସନ୍। ସମସ୍ତଙ୍କର ସହଯୋଗରେ ପିଲା, ଷ୍ଟୁଡେଣ୍ଟସ୍, ଫାକଲ୍ଟି ମେମ୍ବର୍ସ ଏବଂ IIMC ସମସ୍ତ କର୍ମଚାରୀ ସହଯୋଗରେ ଡେଫିନେଟଲି ଆମେ ଚାହିଁବୁ ଯେ ଆମ ରାଜ୍ୟକୁ, ଆମ ଜିଲ୍ଲାକୁ କିଭଳି ଆମେ ଆଗେଇ ନେବୁ, ଏବଂ ଏଇ ଯେଉଁ 5T ବା ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ କିଭଳି ଭାବରେ ଆମେ ସମାଜକୁ ପରିବର୍ତ୍ତନ କରିବୁ, ଆମେ ଧାରା ଖୋଲିଦେବୁ।